ଯାଜପୁର ଜିଲ୍ଲାକୁ ତିନିଦିନିଆ ଗସ୍ତରେ ଆସିଛନ୍ତି 5G ସଚିବ ଭିକେ ପାଣ୍ଡିଆନ୍। ଗସ୍ତର ପ୍ରଥମ ଦିନ ବ୍ୟାସନଗର ପୌରାଞ୍ଚଳର ଚନ୍ଦ୍ରମା ଖେଳ ପଡ଼ିଆରୁ ଆରମ୍ଭ ହୋଇଛି। ଆକାଶ ମାର୍ଗରେ ଆସି ଏହି ଖେଳ ପଡ଼ିଆରେ ଅବତରଣ କରିଥିଲେ 5G ସଚିବ। କୋରେଇ ବ୍ଲକ ଓ ବ୍ୟାସନଗର ପୌରପରିଷଦରୁ ମିଶନ ଶକ୍ତିର ଅନ୍ତର୍ଭୁକ୍ତ ଥିବା ପାଖାପାଖି 15,000 ମହିଳାମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସରକାରୀ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ କିପରି ଆହୁରି ସଶକ୍ତ କରାଯିବ ସେ ନେଇ 5G ସଚିବ ବଡ଼ ଘୋଷଣା କରିଛନ୍ତି। ଯାଜପୁର ଜିଲ୍ଲାରେ ଥିବା 70,000 ଗ୍ରୁପ୍ର ମହିଳାମାନେ 540 କୋଟି ଟଙ୍କା ଋଣ ନେଇଛନ୍ତି। ଏହି ଋଣ ସୀମାକୁ ବଢ଼ାଇ 1,000 କୋଟି ଟଙ୍କା କରାଯିବ ବୋଲି ସମସ୍ତ ଗ୍ରୁପ୍କୁ ଗୋଟିଏ ଗୋଟିଏ ସ୍କୁଟି ଗାଡ଼ି ଦିଆଯିବ ବୋଲି ଭିକେ ପାଣ୍ଡିଆନ୍ ଘୋଷଣା କରିଛନ୍ତି। ଅନ୍ୟପକ୍ଷେ ପାଣ୍ଡିଆନ୍ଙ୍କ ଗସ୍ତକୁ ସଫଳ କରିବା ଲାଗି ଦଳୀୟ ନେତାମାନେ ବହୁ କସରତ କରି ସମସ୍ତ ବ୍ୟବସ୍ଥା କରାଯାଇଛି କହି ମହିଳାମାନଙ୍କୁ ଗାଡ଼ି ଭର୍ତ୍ତି କରି ଆଣିଥିଲେ, କିନ୍ତୁ ମିଟିଂ ସ୍ଥଳରେ ବହୁ ଅବ୍ୟବସ୍ଥା ଥିବା ଯୋଗୁଁ ମହିଳାମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କିଛି ମହିଳା ପ୍ରଚଣ୍ଡ ଖରା ସହି ନପାରି ଅଚେତ ହୋଇପଡ଼ିଥିଲେ। ଖାଦ୍ୟ ଲାଗି ସ୍ୱତନ୍ତ୍ର ବ୍ୟାରିକେଡ୍ର ବ୍ୟବସ୍ଥା ନଥିଲା କି ଛାଇରେ ବସି ଖାଇବାର ବି ବ୍ୟବସ୍ଥା ନଥିଲା। ମହିଳାମାନେ ଡହ ଡହ ଖରାରେ ତଳେ ବସି ଖାଇଥିଲେ। ଆଜି ପାଣ୍ଡିଆନ୍ ସାର୍ଙ୍କର ଯେଉଁ 5G ଗସ୍ତ ଆମର ଏଠି ଯାଜପୁର ଜିଲ୍ଲାକୁ ଥିଲା, ପୁରା ଯାଜପୁର ଜିଲ୍ଲାର ମିଶନ ଶକ୍ତିର ମାଆମାନେ ଆମର ଏଇଠି ଚାନ୍ଦମା ପଡ଼ିଆରେ ଏଠି ଏକତ୍ରିତ ହୋଇଥିଲେ। ହଜାର ହଜାର ସଂଖ୍ୟକ ମାଆମାନେ ଆସିଥିଲେ। ସେମାନେ କିଛି ଶୁଣିବା ପାଇଁ ଆସିଥିଲେ ଯେ ଆମର ଯାହା 5G ସେକ୍ରେଟେରୀ ରହିଛନ୍ତି, ଯିଏକି ଆମର CM ଅଫିସ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମମାନଙ୍କ ଭିତରେ ଯୋଗସୂତ୍ର ରକ୍ଷା କରିବା ପାଇଁ ଆସିଥିଲେ। ସିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମିଶନ ଶକ୍ତି ମାଆମାନଙ୍କ ମଧ୍ୟରେ ଏକ ମାଧ୍ୟମ। ଆମର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କର ଆମ ମାଆମାନଙ୍କ ପ୍ରତି ଯାହା ବାର୍ତ୍ତା ରହିଛି, ଯାହା ଅଭିଳାଷ ରହିଛି, ଯାହା ଯୋଜନା ରହିଛି, ତାକୁ ମଧ୍ୟ ଆମ ମାଆମାନଙ୍କ ପାଖରେ ପହଞ୍ଚିଲେ। କୋରେଇରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।